ସୟା ଗ୍ରାମ ପଞ୍ଚାୟତରେ ଦୀର୍ଘ ଦିନ ଧରି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ସେଥିରେ ବହୁ ଲୋକଙ୍କର ଜିଓଟ୍ୟାଗ୍ ହୋଇଥିଲା କିନ୍ତୁ ତାଙ୍କର ଯେତେବେଳେ ଫାଇନାଲ ଲିଷ୍ଟ ବାହାରିଲା ସେଥିରେ ଦେଖିଲା ବେଳକୁ ବହୁ ଲୋକ ବହୁ ହିତାଧିକାରୀ ଯେଉଁମାନେ ଯୋଗ୍ୟ ସେମାନେ ସେଥିରୁ ବାଦ ପଡ଼ିଛନ୍ତି। ଏ ବାବଦରେ ଯାଇ ବ୍ଲକ୍ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ମଧ୍ୟ ଜଣାଇଥିଲେ ମଧ୍ୟ ତାର କିଛି ଫଳପ୍ରଦ ହେଲା ନାହିଁ, ଯେଉଁଟାକି ମୁଖ୍ୟ ପିଢ଼ି ଆକୁ ଟିଆର୍ଡିଏରୁ ଡିଲ୍ କରନ୍ତି ତାଙ୍କ ସହିତ ମଧ୍ୟ ଏ ବାବଦରେ ଆଲୋଚନା କରାଯାଇଥିଲା, ସିଏ କଥାକୁ କର୍ଣ୍ଣପାତ ମଧ୍ୟ କଲେ ନାହିଁ, ଯେଉଁଦ୍ୱାରା କି ଯେଉଁ ଗରିବ ଲୋକ ସାଧାରଣ ଲୋକଙ୍କ ପାଇଁ ଆସୁଥିବା ସରକାରୀ ଅନୁଦାନ ସେମାନେ ପାଇବାରୁ ବଞ୍ଚିତ ହୋଇଛନ୍ତି ଏବଂ ବାରମ୍ବାର ସରକାରୀ କାର୍ଯ୍ୟାଳୟକୁ ଦୌଡ଼ି ଯେତେବେଳେ ସାଧାରଣ ଲୋକମାନେ ଅତିଷ୍ଠ ହୋଇଛନ୍ତି। ହାଇକୋର୍ଟର ମଧ୍ୟ ଆଶ୍ରୟ ନିଆଯାଇଥିଲା, ହାଇକୋର୍ଟରୁ ଆସିଥିବା ନିର୍ଦ୍ଦେଶକୁ ମଧ୍ୟ ସରକାରୀ ଅଫିସରମାନେ ଅବମାନନା କରିଛନ୍ତି। ତାର ପ୍ରତିବାଦରେ ଆଜି କଂଗ୍ରେସ ଏ ସାମ୍ବାଦିକ ସମ୍ମିଳନୀ କରିଛି। ଏ ସମ୍ମିଳନୀ ମାଧ୍ୟମରେ ତାଙ୍କୁ ସତର୍କ କରାଇବା ପାଇଁ ଚାହୁଁଛି ବା ସଚେତନ କରିବା ପାଇଁ ଚାହୁଁଛି, ଯଦି ଆଗାମୀ ଦିନରେ ସାଧାରଣ ଲୋକମାନଙ୍କୁ ତାଙ୍କର ନାର୍ଯ୍ୟ ଦାବି ପ୍ରଦାନ ନ କରାଯାଏ କଂଗ୍ରେସ ସେମାନଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇବ।